କୋରାପୁଟ ଜିଲ୍ଲା ଜୟପୁର ସହରରେ କରୋନା ମୁକାବିଲା କରିବାକୁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜୟପୁର ପୁରୁଣା ମେଡିକାଲରେ 150 ଶଯ୍ୟା ବିଶିଷ୍ଟ ମେଡିକାଲ ସୁବିଧା କରିଥିବା ଦେଖିବାକୁ ମିଳିଛି। ଏହା 10 ଦିନ ଭିତରେ ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ ଏବଂ ଏହାର ତଦାରଖ କରୁଥିବା ଦେଖିବାକୁ ମିଳିଛି। ଏହାସହ ଜୟପୁର ଏବଂ କୋଟପାଡ଼ ଏନ୍ଏସ୍ସି ଏବଂ ଜୟପୁର ପୌରପାଳିକା ତରଫରୁ ପ୍ରତ୍ୟହ 2 ଦିନ ବ୍ୟବଧାନରେ ସମସ୍ତ ଗହଳିପୂର୍ଣ୍ଣ ସ୍ଥାନ ଏବଂ ସେହି ସାହିରେ ସାନିଟାଇଜର ସିଞ୍ଚନ କରୁଥିବା ଜିଲ୍ଲାପାଳ କହିଥିବା ବେଳେ କୋରାପୁଟ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଯାଏଁ ଭଲ ଥିବାବେଳେ ଯେଉଁ ବ୍ୟକ୍ତିବିଶେଷ ନିୟମକୁ ଅମାନିଆ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏବଂ ସମସ୍ତ ପରିବା ମାର୍କେଟ ହେଉ କିମ୍ବା ମାଛ ମାର୍କେଟରେ ସମସ୍ତେ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ଭାବେ ଆମେ ଯୁଗ୍ମ ପ୍ରେସ୍ ବିଜ୍ଞପ୍ତି ରିଲିଜ୍ କରୁଛୁ କି ଯେ ଯଦି କୌଣସି ଦୋକାନୀ ବ୍ୟବସାୟୀ ଉଠା ଦୋକାନୀ ତଥା ତାଙ୍କର ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ବଣିକ ସଂଘ ଇତ୍ୟାଦି ଚେମ୍ବର ଅଫ୍ କମର୍ସ ଇତ୍ୟାଦି ଏମାନେ ସେହି ଦୋକାନରେ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ଗ୍ରାହକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ରକ୍ଷା ନ କରନ୍ତି ଏବଂ ବ୍ୟବସାୟ କରିବାକୁ ସେମାନେ ସବୁବେଳେ ଚେଷ୍ଟିତ ରହନ୍ତି। ସେ କ୍ଷେତ୍ରରେ ପ୍ରଶାସନ ବାଧ୍ୟ ହୋଇ ସେ ଦୋକାନୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେ ଦୋକାନକୁ ସିଲ୍ କରିବାକୁ ବାଧ୍ୟ ହେବ। ଏବଂ ଯଦି ଏଣ୍ଟାୟାର ମାର୍କେଟ ବା ହାଟ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖିବାରେ ସେମାନଙ୍କର ଅସମର୍ଥତା ଦୃଷ୍ଟିଗୋଚର ହୁଏ ତାହେଲେ ସମ୍ପୂର୍ଣ୍ଣ ହାଟକୁ ମଧ୍ୟ ସିଲ୍ କରାଯିବ, କାରଣ ୟା ଛଡ଼ା ଅନ୍ୟ ଗତି ନାହିଁ। ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟର ହିତ ଦୃଷ୍ଟିରୁ ଏହା ଅନିବାର୍ଯ୍ୟ। ତେଣୁ କୋରାପୁଟର ସମସ୍ତ ଜନସାଧାରଣମାନଙ୍କୁ ସହଯୋଗ କରିବା ପାଇଁ ପ୍ରଶାସନ ତରଫରୁ ଏହା ଅନୁରୋଧ କରାଯାଉଛି। ଏଇଟା ଆମର ସବ୍ ଡିଭିଜନାଲ ହସ୍ପିଟାଲ ଜୟପୁର, ଆମେ ଏକୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଏଇଟାକୁ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କୋଭିଡ଼ ହସ୍ପିଟାଲ କରିବା ପାଇଁ ଆମେ ସ୍ଥିର କରିଛୁ। ଆଉ ତା'ର ବିଭିନ୍ନ ଆମେ ବିଭାଗର ପଦାଧିକାରୀଙ୍କ ସହ ଆଜି ପୁରା ଟୋଟାଲ ହସ୍ପିଟାଲ ଆମେ ଦେଖିଲୁ, ଯାହା ଆମେ ମିଳିତ ଆଲୋଚନାରୁ ଯାହା ଜଣାପଡ଼ୁଛି ଏଇଟାକୁ ପ୍ରାୟ ଆମେ 150 ବେଡ୍ କୋଭିଡ଼ ହସ୍ପିଟାଲ କରିପାରିବୁ। ଏବଂ ଯାହା ରିପେୟାର ରିନୋଭେସନ୍ ଦରକାର ପଡ଼ୁଛି ବା ଏ ଯେଉଁ ଇଲେକ୍ଟ୍ରିଫିକେସନ୍ ବା ଟଏଲେଟ୍ ବା ଅଦର ଫ୍ୟାସିଲିଟିଜ୍ ଡ୍ରିଙ୍କିଂ ୱାଟର ଏଟ୍ସେଟ୍ରା, ତାକୁ ଆମେ ଅତି ବେଶୀରେ 10 ଦିନ ସମୟ ନେବୁ କମ୍ପ୍ଲିଟ୍ କରିବା ପାଇଁ, ତାପରେ ଏଇଟା ଫଙ୍କସନାଲ କରାଯିବ। ଆଜିଠୁ 10 ଡେଜ୍ ତା'ମାନେ ନିୟରଲି 13th ଏ ମାସ 13 ସୁଦ୍ଧା ଏହାକୁ ଫଙ୍କସନାଲ କରାଇହେବ। ସାର୍, କୋରାପୁଟ ଜିଲ୍ଲାରେ ଯେଉଁ ପୁରା ଚାଇନା ଯେଉଁ ଆତଙ୍କ ଖେଳିଦେଇଛି, ପ୍ରଶାସନ କ'ଣ ପଦକ୍ଷେପ ନେବ? ନା ନା, ଚାଇନା ଆତଙ୍କ ନାହିଁ, ସେ ଯେଉଁ ଆପଣ ଯେଉଁଟା କୋଭିଡ଼ କହୁଛନ୍ତି ଆଉ ସେ କଥା ହେଉଛି, ତା ପାଇଁ ତ ବିଭିନ୍ନ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜନସଚେତନତାଠୁ ଆରମ୍ଭ କରି ଆମର ପ୍ରତି ଗ୍ରାମ ପଞ୍ଚାୟତରେ ଆମର ଯେଉଁ ମେଡ଼ିକାଲ ଯେଉଁ ଫ୍ୟାସିଲିଟି ସେଣ୍ଟର ସେଟା ମଧ୍ୟ ପ୍ରତି ଜିପିରେ ଗୋଟେ ଗୋଟେ କରାଯାଇଛି, ସେମିତି ଅର୍ବାନ୍ ଏରିଆରେ ମଧ୍ୟ କରାଯାଇଛି। ନାଇଁ ନାଇଁ, ଜୋତା ଆସିଛି ବୋଲି ନାହିଁ, ସେ କଥା ହେଉଛି ଯଦି ପୋଷ୍ଟାଲରେ କୌଣସି ଜୋତା କିଏ ସେ ମଗେଇଛି ତାକୁ ମିନିମମ୍ ସେ ତାକୁ ରିଟର୍ଣ୍ଣ କରିଦେବାର ଥିଲା, ଯଦି କରିଛନ୍ତି ତାକୁ ବି ଜୋତାଟାକୁ ବି ସେଇ ଜାଗାରେ ସେଠି ପୋତି ଦିଆଯାଉ, ତାକୁ କେହି ବ୍ୟବହାର କରିବେନି, ଆଉ ଯିଏ ତାକୁ ଟଚ୍ କରୁଛନ୍ତି ତା'ର ବି ସ୍କ୍ରିନିଂ କରିକି କ୍ୱାରେଣ୍ଟାଇନ୍ରେ ରହିବେ। ଆମର ବର୍ତ୍ତମାନ ପାଇଁ ତ ଆପାତତଃ କୋରାପୁଟ ଆମର କମ୍ପ୍ଲିଟ୍ କରିଦେଲୁଣି ସାନିଟାଇଜେସନ୍, ଆଉ ବାକି ଜୟପୁର ସେମିଳିଗୁଡ଼ା ଯେଉଁ ଚାଲିଛି ପର୍ଯ୍ୟାୟକ୍ରମେ ଚାଲିଛି, ଏହା ସବୁ ଅର୍ବାନ୍ ବଡ଼ି ଆଗ ଇମିଡ଼ିଏଟ୍ଲି କରାଯିବ, ତାପରେ ଆମେ ରୁରାଲ ଏରିଆକୁ ଆମର କାର୍ଯ୍ୟକ୍ରମ ନେବୁ। ଜୟପୁରରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।